विराट को टपिले जाडेजा देशर सबुठारु धनी स्पोर्ट्स स्टार रो टैग हासिल कले पूर्वतन क्रिकेटर अजय जाडेजा कोहली को मोट संपत्ति 1000 कोटी टंका होइथिबा बेले जाडेजा को मोट संपत्ति एबे 1450 कोटी टंका जामनगर नुआ राजा हेबा परे विराट को टपी एही टैग हासिल करिसेंति अजय जाडेजा पूर्वतन क्रिकेटर अजय जाडेजा को उत्तराधिकारी भाबरे घोषणा करिछि गुजरात जामनगर रो राज परिवार एबे अजय को जामनगर रो नुआ जाम साहेब कहा जिवो 1971 फेब्रुआरी 1 तारीख रे जामनगर रॉयल फैमिली रे जन्म होइथिले जाडेजा वर्तमान रो जाम साहेब शत्रुशल सिंह निसंतान थिबारु जाडेजा को उत्तराधिकारी भाबरे घोषणा करिसेंती शत्रुशल सिंह को संपर्कीय भाई दौलत सिंह को पुओ हेउछंती क्रिकेटर अजय जाडेजा गत 12 तारीख रे विधिवत भाबरे जाडेजा को नाम घोषणा करिसेंती शत्रुशल सिंह इस संपर्क में अधिक आलोचना करिया पई आम सहित श्रीयुक्त पवन अग्रवाल पूर्वतन क्रिकेटर जोड़ी होती श्रीयुक्त अग्रवाल आपको स्वागत करी निज क्रिकेट करियर अनेक कीर्तिमान भली एबे आउ गोटे उपलब्धि अजय जाडेजा नाँ रे ऑफकोर्स रॉयल फैमिली जो बिलोंग करचंती ऑब्वियसली अभी का तो हायर तक लीगली हेयर तक डिक्लेयर करा जाय छी आज न लगे कभी भी तक डिक्लेयर से नहीं था ना बिकॉज़ से रॉयल फैमिली जो बिलोंग करचंती ସେମିତି ଆଗରୁ ବି ଯଦି ଆମେ ଦେଖିବା ମନସୁର ଅଲ୍ଲୀ ଖାନ ପତାଉଡ଼ି ହେଲା କି ରଞ୍ଜିତ ସିଂ ହେଲା କି ଦିଲ୍ଲୀ ସିଂ ହେଲା କି ଆମ ଗାଏକୱାଡ ସାହେବ ହେଲେ ସେମାନେ ବି ସବୁ ରୟାଲ ଫ୍ୟାମିଲି ଲୋକ ଅଛନ୍ତି ଏମାନେ ବି କୋଉ ନା କୋଉ ଜାଗାରେ ସେମାନେ ଲିଗାଲ ହେୟାର ହେଇଛନ୍ତି ତ ସେଇ ଭାବରେ ଆପଣ ଅଜୟ ଜାଡେଜା ମଧ୍ୟ ଲିଗାଲ ହେୟାର ହେଇଛନ୍ତି ଡିକ୍ଲେୟାର ହେଇଛନ୍ତି କ୍ରିକେଟ କ୍ୟାରିୟରରେ ବି ଅନେକ କିଛି ଉପଲବ୍ଧି ରହିଛି ଖାସ କରିକି ପଡ଼ୋଶୀ ଦେଶର ମେଣ୍ଟର ଭାବରେ ଦାୟିତ୍ୱ ନିର୍ବାହ କରି ତାଙ୍କୁ ଖୁବ ପ୍ରଶଂସା କରାଯାଇଥିଲା ଏବଂ ତାଙ୍କର ଦାୟିତ୍ୱକୁ ଆମେ କେବେ ବି ଭୁଲି ପାରିବେ ନାହିଁ ଅଫକୋର୍ସ ନିଶ୍ଚୟ ନିଶ୍ଚୟ ଇନଫ୍ୟାକ୍ଟ ଅବିକା ଯଦି ଆମେ ୱାର୍ଲଡ କପ୍ ରେ ବି ଦେଖିବା ଯଦି ସେ ପାଖେ ଆପଣ ଆଫଗାନିସ୍ତାନ ଟିମ୍ ର ଗୋଟେ ମେଣ୍ଟର ଥିଲେ ଆଉ ଆଫଗାନିସ୍ତାନ ଟିମ୍ ର ଯୋଉ ୱାର୍ଲଡ କପ୍ ର ପରଫର୍ମାନ୍ସ ୱାଜ୍ ଏକ୍ସଟ୍ରାଡିନାରୀ ଆଉ ସେ ମୋତେ ତାଙ୍କୁ ବହୁତ ଅଫର୍ ବି ଦେଇଥିଲେ କି ଗୋଟେ କିଛି ଆମାଉଣ୍ଟ ତାଙ୍କୁ ଦେବା ପାଇଁ କିନ୍ତୁ ସେ ରିଫ୍ୟୁଜ୍ କରିଦେଲେ ତ ତାଙ୍କର ଅବଦାନ ଅଛି କ୍ରିକେଟ ରେ ବହୁତ ବଡ ଅବଦାନ ଅଛି ଆଣ୍ଡ ଇନଫ୍ୟାକ୍ଟ ଆମର ଯୋଉ ରିଲେସନ୍ସିପ୍ ଅଗେନ୍ଷ୍ଟ ଆଫଗାନିସ୍ତାନ ଆଜି ବି ଆଜି ଅଛି ୱାନ୍ ଅଫ୍ ଦ ରିଜନ୍ କି କ୍ରିକେଟ ରିଲେସନ୍ ଯୋଗୁଁ ଆମର ରିଲେସନ୍ସ ଆଫଗାନିସ୍ତାନ ସାଙ୍ଗେ ବହୁତ ଭଲ ଅଛି ସେଇ ଜାଗାରେ ଆପଣ ଅଜୟ ଜାଡେଜାର ରୋଲ ବହୁତ ବଡ ରୋଲ ଅଛି ତ ଅବିୟସଲି ଦ କଣ୍ଟ୍ରିବ୍ୟୁସନ ଟୁ ଇଣ୍ଡିଆନ କ୍ରିକେଟ ଆଣ୍ଡ ଡିପ୍ଲୋମାଟିକ କଣ୍ଡିସନ୍ସ ର ବହୁତ ଅବଦାନ ଅଛି ଅଜୟ ଜାଡେଜାର ଅନେକ ଅନେକ ଧନ୍ୟବାଦ ଏକ ବଡ ଉପଲବ୍ଧି ଅଜୟ ଜାଡେଜାଙ୍କ ନାଁରେ ବିରାଟକୁ ଟପିଛନ୍ତି ଜାଡେଜା ଏବଂ ନୂଆ ଜାମ ସାହେବ ହେବା ପରେ ପରେ ସବୁଠୁ ଧନୀ କ୍ରିକେଟର ଟାକ୍ ତାଙ୍କ ନାଁରେ ଲାଗିଛି ଆପଣଙ୍କୁ ପୁଣି ଥରେ ଅନେକ ଅନେକ ଧନ୍ୟବାଦ ଶୁକ୍ତ ଅଗ୍ରୱାଲ